ହାଏ ଫ୍ରେଣ୍ଡସ୍, ଗାର୍ଡେନ୍ ଭ୍ୟୁର ଆଉ ଗୋଟିଏ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଏ ଯେଉଁ ଗଛଟି ଦେଖୁଛନ୍ତି, ଏ ଗଛରେ ଫୁଲକୁ ଦେଖି ଜାଣିପାରୁଥିବେ, ଏ ହେଉଛି ମଧୁମାଳତୀ ବା ରଙ୍ଗୁନ କ୍ରିପର ପ୍ଲାଣ୍ଟ। ଏ ଫୁଲକୁ ଆମେ ସମସ୍ତେ ବହୁତ ଭଲ ଭାବରେ ଜାଣିଛେ ଏବଂ ଏ ଗଛକୁ ସାଧାରଣତଃ ଆମେ ଗ୍ରାଉଣ୍ଡ ସଏଲ୍ରେ ଲଗାଇବାର ବହୁତ ଦେଖିଛେ। ଏ ଗଛଟି ଗ୍ରାଉଣ୍ଡ ସଏଲ୍ ବା ତଳ ମାଟିରେ ଲାଗିଲେ ବହୁତ ଉଚ୍ଚା ପର୍ଯ୍ୟନ୍ତ ବଢ଼େ, ମାନେ ଏ ଗଛଟି 12 ମିଟରରୁ ଅଧିକ ଉଚ୍ଚା ପର୍ଯ୍ୟନ୍ତ ବଢ଼ିପାରେ। କିନ୍ତୁ ଆମ ପାଖରେ ଯଦି ସେତିକି ବଡ଼ ଜାଗା ନଥିବ ଏ ଗଛକୁ ଲଗାଇବା ପାଇଁ, ତେବେ ଗଛର ଡ୍ୱାର୍ଫ ହାଇବ୍ରିଡ୍ ଭେରାଇଟି ପ୍ଲାଣ୍ଟ ଆଣି ପଟ୍ରେ ଲଗାଇ ଆମେ ତାକୁ ଗ୍ରୋ କରିପାରିବା। ଏବଂ ଡ୍ୱାର୍ଫ ଭେରାଇଟି ପ୍ଲାଣ୍ଟ କ'ଣ, ଏ ଭିଡ଼ିଓର ଆଗକୁ ମୁଁ ଆପଣଙ୍କୁ କହିବି। ତେବେ ଆଜିର ଏ ଭିଡ଼ିଓରେ ଆମେ ଦେଖିବା, ଏ ପ୍ଲାଣ୍ଟକୁ ଆମେ ପଟ୍ରେ କିପରି ଗ୍ରୋ କରିବା ଏବଂ କେଉଁ ଫର୍ଟିଲାଇଜର ବା ସାର ଦେଲେ ଏ ମଧୁମାଳତୀ ଗଛରେ ବେଶୀ ଫୁଲ ପାଇପାରିବା, ସେସବୁ ଦେଖିବା। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆଗକୁ ଏମିତି ବହୁତ ସାରା ପ୍ଲାଣ୍ଟ ରିଲେଟେଡ୍ ଭିଡ଼ିଓ ଦେଖିବାକୁ ପାଇପାରିବେ। ଏବଂ ଡେସ୍କ୍ରିପସନରେ ଯେଉଁ ଇନଷ୍ଟାଗ୍ରାମର ଲିଙ୍କ୍ ଅଛି, ସେ ଲିଙ୍କ୍କୁ କ୍ଲିକ୍ କରି ଗାର୍ଡେନ୍ ଭ୍ୟୁ.ଇନ୍କୁ ଇନଷ୍ଟାଗ୍ରାମରେ ଫଲୋ ମଧ୍ୟ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ଦେଖନ୍ତୁ, ଭିଡ଼ିଓର ଆରମ୍ଭରେ ମୁଁ ଆପଣଙ୍କୁ କହିଲି, ଆମେ ଯଦି ଏ ପ୍ଲାଣ୍ଟକୁ ପଟ୍ରେ ଲଗାଇ ଗ୍ରୋ କରିବା, ତେବେ ଆମକୁ ଏ ପ୍ଲାଣ୍ଟର ଡ୍ୱାର୍ଫ ଭେରାଇଟି ପ୍ଲାଣ୍ଟ ହିଁ ଲଗାଇବାକୁ ପଡ଼ିବ। ତ ଡ୍ୱାର୍ଫ ଭେରାଇଟି ମାନେ କ'ଣ? ସାଇଣ୍ଟିଫିକାଲି ବେଶୀ ଭିତରକୁ ନ ଯାଇ ସାଧାରଣ ଭାବେ ଆମେ ଯଦି ଦେଖିବା, ଡ୍ୱାର୍ଫିଂ ହେଉଛି ଗୋଟେ ପ୍ରୋସେସ୍। ଏଇ ପ୍ରୋସେସ୍ରେ ଆମେ ପ୍ଲାଣ୍ଟର ଛୋଟ ସାଇଜ୍ ପାଇପାରିବା। ମାନେ ସାଧାରଣତଃ ପ୍ଲାଣ୍ଟଟି ଯେତିକି ସାଇଜ୍ର ବଡ଼, ତାଠାରୁ ବହୁତ ଛୋଟ ସାଇଜ୍ର ପ୍ଲାଣ୍ଟ। ଯେମିତିକି ଆମେ ମଧୁମାଳତୀର ବହୁତ ବଡ଼ ପ୍ଲାଣ୍ଟ ଦେଖିଛେ, ଯାହାକୁ ବହୁତ ମାଟି ଦରକାର ପଡ଼େ ସେଥିରେ ଫୁଲ ଫୁଟିବା ପାଇଁ। କିନ୍ତୁ ଏଇ ପ୍ଲାଣ୍ଟକୁ ଦେଖନ୍ତୁ, ସେଇ ବଡ଼ ପ୍ଲାଣ୍ଟ ତୁଳନାରେ ଏଇଟା ବହୁତ ଛୋଟ, ତଥାପି ଏଥିରେ ମଧ୍ୟ ବହୁତ ଫୁଲ ଫୁଟିଛି। କାହିଁକି ନା ଏଇଟା ହେଉଛି ତା'ର ଡ୍ୱାର୍ଫ ଭେରାଇଟି। ସେଥିପାଇଁ କମ୍ ମାଟିରେ ଏବଂ ପଟ୍ରେ ଲାଗିକି ମଧ୍ୟ ଏଥିରେ ଏତେ ଭଲ ଫୁଲ ଫୁଟିଛି। କିନ୍ତୁ ଏଇ ଡ୍ୱାର୍ଫ ଭେରାଇଟି ମଧୁମାଳତୀ ଗଛରେ ଯେଉଁ ଫୁଲ ଫୁଟେ, ଏଇ ଫୁଲର ବାସ୍ନା ଦେଶୀ ଭେରାଇଟି ପ୍ଲାଣ୍ଟର ଫୁଲର ବାସ୍ନା ପରି ଏତେ ଅଧିକ ନଥାଏ। କିନ୍ତୁ ଏଇ ଡ୍ୱାର୍ଫ ଭେରାଇଟି ପ୍ଲାଣ୍ଟ ଲଗାଇଲେ ଆମର ବହୁତ ସାରା ବେନିଫିଟ୍ ଥାଏ। ଯେମିତିକି ପ୍ରଥମ ବେନିଫିଟ୍ ହେଉଛି, ଆମେ ଏ ଗଛକୁ ବହୁତ କମ୍ ମାଟିରେ ବଢ଼ାଇ ପାରିବା ଏବଂ ଦ୍ୱିତୀୟ ବେନିଫିଟ୍ ହେଉଛି, ଏ ଗଛଟି ବହୁତ ଛୋଟ ହୋଇଥିଲେ ମଧ୍ୟ ଆମେ ଏଥିରେ ବହୁତ ସାରା ଫୁଲ ପାଇପାରିବା। ଏ ମଧୁମାଳତୀ ଗଛଟି ଗୋଟିଏ ସ୍ପେଶିଆଲ ଭାଇନ୍ ପ୍ଲାଣ୍ଟ, କାହିଁକିନା ଏ ଗଛରେ ଏ ଯେଉଁ ଫୁଲ ଫୁଟେ, ଏ ଫୁଲର ରଙ୍ଗ ଧୀରେ ଧୀରେ ବଦଳିଯାଏ। ପ୍ରଥମେ ଏଥିରେ ଏମିତି ଧଳା ରଙ୍ଗର କଢ଼ ହୁଏ। ତାପରେ ଏ କଢ଼ରୁ ସନ୍ଧ୍ୟା ସମୟରେ ଧଳା ରଙ୍ଗର ଫୁଲ ଫୁଟେ। ତାପର ଦିନ ସକାଳେ ଏ ଧଳା ରଙ୍ଗର ଫୁଲ ରଙ୍ଗ ବଦଳି ହାଲକା ଗୋଲାପୀ ରଙ୍ଗ ହୋଇଯାଏ। ପୁଣି ସେ ହାଲକା ଗୋଲାପୀ ରଙ୍ଗର ଫୁଲ ବଦଳି ଯାଇ ସେ ଫୁଲଟି ରେଡ୍ କଲର୍ର ହୋଇଯାଏ। ଏହି ଫୁଲର ରଙ୍ଗ ଏମିତି ବଦଳୁଥିବାରୁ ଏହି ଫୁଲ ମହୁମାଛି, ପକ୍ଷୀ ଏବଂ ପ୍ରଜାପତି ପରି ପଲିନେଟରମାନଙ୍କୁ ଆକର୍ଷିତ କରେ। ଏବଂ ବର୍ତ୍ତମାନ ଏ ଯେଉଁ ମଧୁମାଳତୀ ଫୁଲ ଦେଖୁଛନ୍ତି, ଏ ହେଉଛି ସିଙ୍ଗିଲ୍ ପେଟାଲ ଫୁଲ। ଏଇ ଗଛର ଡବଲ ପେଟାଲ ଫୁଲ ଫୁଟୁଥିବା ଗଛ ମଧ୍ୟ ଅଛି। ଏ ମଧୁମାଳତୀ ଗଛରେ ଗୁଚ୍ଛ ଆକାରରେ ଏ ଯେଉଁ ଫୁଲ ଫୁଟେ, ଏ ଫୁଲ ବହୁତ ଦିନ ଯାଏଁ ଗଛରେ ଫ୍ରେଶ୍ ରୁହେ। ଏ ଫୁଲଟି ବର୍ଷ ସାରା ଫୁଟେ ଏବଂ ଏ ଗଛଟି ଶୀଘ୍ର ବଢ଼ିଯାଏ। ଆଉ ଏ ଗଛକୁ ଆମେ ଥରେ ଆଣି ଲଗାଇବା ପରେ ଏ ଗଛଟି ସହଜରେ ମରେ ନାହିଁ। ମାନେ ଏ ଗଛକୁ ଆମେ ଗୋଟେ ହାର୍ଡି ପ୍ଲାଣ୍ଟ କହିପାରିବା। ଆଉ ଏ ଗଛର ଗ୍ରୋଇଂ ସିଜନ୍ ଯଦି ଦେଖିବା, ମାର୍ଚ୍ଚ ମାସରୁ ଏ ଗଛ ବଢ଼ିବା ଆରମ୍ଭ କରିଦିଏ। ତ ମାର୍ଚ୍ଚ ମାସରେ ଏ ଗଛର ଡ୍ୱାର୍ଫ ହାଇବ୍ରିଡ୍ ଭେରାଇଟି ଆଣି ଏ ଗଛକୁ ଆମେ ପଟ୍ରେ ଲଗାଇ ଗ୍ରୋ କରିପାରିବା। ଏବଂ ଏ ମଧୁମାଳତୀ ଗଛର ପ୍ରାଇସ୍ ଗଛର ସାଇଜ୍ ୱାଇଜ୍ ରହିଥାଏ। ମାନେ ଗଛଟି ଯଦି ବହୁତ ଛୋଟ ଥାଏ, ତ ସେଇଟା ଆମକୁ 40ରୁ 80 ଟଙ୍କା ଭିତରେ ମିଳିଯିବ। ନେକ୍ସଟ ପଟ୍ ସାଇଜ୍ କଥା ଯଦି ଦେଖିବା, ବର୍ତ୍ତମାନ ଏ ଗଛଟି ଗୋଟିଏ 10 ଇଞ୍ଚର ପଟ୍ରେ ଲାଗିଛି। କିନ୍ତୁ ଏ ଗଛଟି ଯେହେତୁ ବହୁତ ଶୀଘ୍ର ବଢ଼ିଯାଏ, ତ ବର୍ଷକୁ ଥରେ, ମାନେ ଶୀତ ଦିନ ସରିବା ପରେ ଏ ଗଛର ରୁଟ୍ ପ୍ରୁନିଂ କରି, ମାନେ 50% ଚେରକୁ କାଟି ଏ ଗଛକୁ ଆମେ ରିପୋର୍ଟ କରିପାରିବା। ମାନେ ଯଦି 8ରୁ 10 ଇଞ୍ଚର ପଟ୍ରେ ଏ ଗଛକୁ ଲଗାଇଛେ, ତେବେ ରୁଟ୍ ପ୍ରୁନିଂ କରିବା ପରେ ଆମେ ଏ ଗଛକୁ ନେକ୍ସଟ ସାଇଜ୍ର ପଟ୍, ମାନେ 12ରୁ 14 ଇଞ୍ଚର ପଟ୍ରେ ରିପୋର୍ଟ କରିପାରିବା। କିନ୍ତୁ ଗଛଟି ଯେଉଁ ପଟ୍ରେ ଲାଗିଥିଲା, ଆମେ ଯଦି ତାଠାରୁ ବଡ଼ ସାଇଜ୍ର ପଟ୍ରେ ରିପୋର୍ଟ କରୁଛେ, ତେବେ ରୁଟ୍ ପ୍ରୁନିଂ ନ କରି ବଡ଼ ସାଇଜ୍ର ପଟ୍ରେ ଗଛଟିକୁ ରିପୋର୍ଟ କରିପାରିବା। କିନ୍ତୁ ରିପୋର୍ଟ କରିବା ସମୟରେ କିଛିଟା ଚେର ତଳପଟୁ କାଟିଦେଲେ ଗଛଟି ଭଲ ବଢ଼େ। କିନ୍ତୁ ଯଦି ଗଛଟି ଅଲରେଡ଼ି 14 ଇଞ୍ଚର ପଟ୍ରେ ଲାଗିଛି, ତେବେ ଆମେ ଏ ଗଛଟିର ରୁଟ୍ ପ୍ରୁନିଂ ନିଶ୍ଚିତ କରିବା ଏବଂ ରୁଟ୍ ପ୍ରୁନିଂ କରିବା ପରେ ହିଁ ସେଇ ସେମ୍ ପଟ୍ରେ ଗଛଟିକୁ ଲଗାଇ ପାରିବା। ତ ତ ଶୀତ ଦିନ ଶେଷରେ ଆମେ ଯଦି ଏ ଗଛର ରୁଟ୍ ପ୍ରୁନିଂ କିମ୍ବା ବ୍ରାଞ୍ଚ ପ୍ରୁନିଂ କରିନଥିବା, ତେବେ ବର୍ଷା ଋତୁରେ ଆମେ ଏସବୁ ମଧ୍ୟ କରିପାରିବା। ମୁଁ ବର୍ତ୍ତମାନ ଯେଉଁ ରୁଟ୍ ପ୍ରୁନିଂ କଥା କହିଲି, ଏ ରୁଟ୍ ପ୍ରୁନିଂ ଆମେ କେତେବେଳେ କରିବା, ମାନେ ଗଛଟିକୁ ଦେଖି ଆମେ କେମିତି ଜାଣିବା ଗଛଟି ପାଇଁ ବର୍ତ୍ତମାନ ରିପଟ୍ ବା ରୁଟ୍ ପ୍ରୁନିଂ ଦରକାର? ଯେତେବେଳେ ପଟ୍ରେ ରୁଟ୍ ବାଉଣ୍ଡ ହୋଇଯାଏ, ମାନେ ଯେତେବେଳେ ଗଛର ଚେର ସବୁ ମାଟିର ଉପରକୁ ଦିଶେ ଏବଂ ଖରା ଦିନେ ଗଛରେ ଦିନକୁ ଦୁଇଥର ପାଣି ଦେବା ପରେ ମଧ୍ୟ ଗଛଟି ଝାଉଁଳି ପଡ଼େ କିମ୍ବା ଗଛଟି ବଢ଼େ ନାହିଁ, ସେତେବେଳେ ଆମେ ଜାଣିବା ଗଛଟି ପାଇଁ ରୁଟ୍ ପ୍ରୁନିଂ ଏବଂ ରିପଟ୍ ଦରକାର। ଦେଖନ୍ତୁ, ଏ ହେଉଛି ମୋର ଆଉ ଗୋଟିଏ 2 ବର୍ଷର ପୁରୁଣା ମଧୁମାଳତୀ ଗଛର ରୁଟ୍ ବଲ୍, ଯେଉଁଟାକି ରୁଟ୍ ବାଉଣ୍ଡ ହୋଇଯାଇଛି। ତ ଯେତେବେଳେ ଏମିତି ରୁଟ୍ ବାଉଣ୍ଡ ହୋଇଯାଏ, ଏହି ପୁରୁଣା ଚେରର 50%କୁ କାଟି ପୁଣି ରିପୋର୍ଟ କରିବା ଫଳରେ ଏଥିରୁ ଯେଉଁ ନୂଆ ଫାଇବ୍ରସ୍, ମାନେ ଆଉ ଯେଉଁ ତନ୍ତୁ ସଦୃଶ ନୂଆ ଚେର ବାହାରେ, ସେଇ ଚେର ମାଟିରୁ ନ୍ୟୁଟ୍ରିଏଣ୍ଟ ବା ଯାହା ଗଛଟି ବଢ଼ିବା ପାଇଁ ଦରକାର, ସେସବୁ ସହଜରେ ଗ୍ରହଣ କରିପାରେ। ତ ସେଥିପାଇଁ ଆମେ ଗଛଟିକୁ ଯେତେବେଳେ ରିପୋର୍ଟ କରିବା, ଆମେ ସବୁବେଳେ ଏଇ ଗଛର କିଛିଟା ଚେରକୁ କାଟି ତାକୁ ରିପୋର୍ଟ କଲେ ଗଛଟି ଭଲ ବଢ଼େ। ବର୍ତ୍ତମାନ ଯେଉଁ 2 ବର୍ଷର ପୁରୁଣା ମଧୁମାଳତୀ ଗଛର ରୁଟ୍ ବଲ୍ ଦେଖିଲେ, ଏ ହେଉଛି ସେଇ ଗଛ। ଗଛଟି ଯେତେବେଳେ ଏମିତି ବଡ଼ ହୋଇଯାଏ, ଶୀତ ଦିନ ଶେଷରେ, ମାନେ ଯେତେବେଳେ ଏଥିରେ ଫୁଲ ଫୁଟିବା ଆରମ୍ଭ ହୋଇନଥାଏ, ସେତେବେଳେ ଏଇ ଗଛର ଡାଳକୁ କାଟି ଆମେ ଗୋଟିଏ ପରଫେକ୍ଟ ସେପ୍ ଦେଇପାରିବା କିମ୍ବା ଖରା ଦିନ ଶେଷରେ, ମାନେ ଯେତେବେଳେ ଏଥିରେ ଫୁଲ ଫୁଟିବା କମିଯାଏ, ମାନେ ବର୍ଷା ଦିନ ଆରମ୍ଭରେ ଏ ଗଛର ଡାଳକୁ କାଟି ଆମ ଇଚ୍ଛା ଅନୁସାରେ ଏହାକୁ ଆମେ ସେପ୍ ଦେଇପାରିବା। ନେକ୍ସଟ ସନଲାଇଟ୍ କଥା ଯଦି ଦେଖିବା, ଏ ଗଛଟି ଯେହେତୁ ଗୋଟିଏ ଟ୍ରପିକାଲ ଭାଇନ୍ ପ୍ଲାଣ୍ଟ, ତ ଏ ଗଛକୁ ଖରାଦିନ ଆମେ ଦିନ ସାରା ଖରାରେ ରଖିପାରିବା କିମ୍ବା ଦିନର ମିନିମମ୍ 5ରୁ 6 ଘଣ୍ଟା ଖରା ଏ ଗଛକୁ ନିଶ୍ଚିତ ଦେବା, ଏଥିରେ ବେଶୀ ଫୁଲ ଫୁଟିବା ପାଇଁ ଏବଂ ଗଛଟି ଭଲ ବଢ଼ିବା ପାଇଁ। ସନଲାଇଟ୍ ପରେ ନେକ୍ସଟ ଦେଖିବା ୱାଟରିଂ। ଖରାଦିନେ ଏ ଗଛରେ ସବୁବେଳେ ପାଣି ଦେବାକୁ ପଡ଼େ ଗଛଟି ଭଲ ବଢ଼ିବା ପାଇଁ। କିନ୍ତୁ ଆମେ ଏ ଗଛରେ କେବେ ବି ଓଭର ୱାଟରିଂ କରିବା ନାହିଁ। ସବୁବେଳେ ଗଛ ମୂଳର ଉପରର 1 କିମ୍ବା 2 ଇଞ୍ଚର ମାଟିକୁ ଦେଖିବା। ଯଦି ଶୁଖିଲା ଜଣାପଡ଼ୁଛି, ତେବେ ଯାଇ ଆମେ ଗଛରେ ପାଣି ଦେବା। ସନଲାଇଟ୍ ଆଉ ୱାଟରିଂ ପରେ ନେକ୍ସଟ ଦେଖିବା ଏ ପ୍ଲାଣ୍ଟ ପାଇଁ ପଟିଂ ମିକ୍ସ। ପଟ୍ରେ ଯଦି ଏ ଗଛକୁ ଲଗାଉଛେ, ତେବେ ସବୁବେଳେ ୱେଲ୍ ଡ୍ରେନ୍ ସଏଲ୍ରେ ଲଗାଇବା ଏ ଗଛକୁ। ୱେଲ୍ ଡ୍ରେନ୍ ସଏଲ୍ ମାନେ ଏ ଗଛ ପାଇଁ ଆମେ ଏମିତି ମାଟି ପ୍ରସ୍ତୁତ କରି ଏ ଗଛକୁ ଲଗାଇବା, ଯେମିତିକି ଗଛରେ ପାଣି ଦେବା ସମୟରେ ପାଣି ଗଛର ମୂଳରେ ବେଶୀ ସମୟ ଜମା ହୋଇ ନ ରହି ପାଣି ଦେବାର କିଛି ସମୟ ପରେ ଏକ୍ସଟ୍ରା ପାଣି ସବୁ ପଟ୍ରୁ ଡ୍ରେନେଜ୍ ହୋଲ୍ରେ ବାହାରକୁ ବାହାରିଯିବ। ୱେଲ୍ ଡ୍ରେନ୍ ସଏଲ୍ ପ୍ରସ୍ତୁତ କରିବା ପାଇଁ ଆମେ 40% ଗାର୍ଡ଼େନ୍ ସଏଲ୍, ମାନେ ଯେଉଁ ମାଟି ଆମ ପାଖେ ଆଭେଲେବୁଲ୍ ଥିବ, ସେ ମାଟି ସହିତ 20% ରିଭର ସ୍ୟାଣ୍ଡ ଏବଂ 30% ଗୋବର ଖତ ବା ଜିଆ ଖତ ସହିତ 10% କୋକୋପିଟ୍ ମିଶାଇ ଆମେ ୱେଲ୍ ଡ୍ରେନ୍ ସଏଲ୍ ପ୍ରସ୍ତୁତ କରିପାରିବା। ଆପଣଙ୍କ ମାଟିକୁ ଦେଖି ଏଇ ରେସିଓକୁ ଆପଣ କମ୍ ବେଶୀ ମଧ୍ୟ କରିପାରିବେ। କିନ୍ତୁ ଆମେ ଯେଉଁ ମାଟି ପ୍ରସ୍ତୁତ କରିବା, ସେ ମାଟି ଯେମିତି କାଦୁଆ ମାଟି ହେବ ନାହିଁ, ତାକୁ ନଜରରେ ରଖି ସବୁବେଳେ ଆମେ ପଟ୍ ପାଇଁ ମାଟି ପ୍ରସ୍ତୁତ କରିବା। ଆଉ ଏ ମଧୁମାଳତୀ ଗଛର ପ୍ରୋପାଗେସନ୍ ଆମେ ଏ ଗଛର ଡାଳରୁ କରିପାରିବା। ବର୍ତ୍ତମାନ ଯେଉଁ ଗଛଟି ଦେଖୁଛନ୍ତି, ଏଇ ଗଛଟି ଆଗରୁ ଯେଉଁ 2 ବର୍ଷର ପୁରୁଣା ଗଛ ଦେଖିଲେ, ସେଇ ଗଛର ଡାଳରୁ ହିଁ ହୋଇଛି। ଏଇ ଗଛଟି ମାତ୍ର 4ରୁ 5 ମାସର ଗଛ। ଏଇ ମଧୁମାଳତୀ ଗଛର ଯେକୌଣସି ଡାଳକୁ କାଟି ଆମେ ଯଦି ଏମିତି ମାଟିରେ ପୋତି ଦେଉଛେ ଖରାଦିନେ କିମ୍ବା ବର୍ଷା ଦିନେ, ତେବେ ସହଜରେ ସେଥିରୁ ନୂଆ ଗଛ ହୋଇଯାଏ। ଏ ପଟ୍ରେ ଦେଖନ୍ତୁ, ଏ ହେଉଛି ମଧୁମାଳତୀର ଡାଳ। ଏ ଡାଳଟି ବହୁତ ପତଳା ହୋଇକି ମଧ୍ୟ ଏଥିରେ ବି ଗ୍ରୀନ୍ ପତ୍ର ଆସିବା ଆରମ୍ଭ ହେଲାଣି। ଏଥିରେ ଦେଖନ୍ତୁ, ବହୁତ ସାରା ଗଛର ଡାଳ ଲାଗିଛି। ଆପଣ ମଧ୍ୟ ଏମିତି ଗୋଟିଏ ପଟ୍ରେ ପଟିଂ ମିକ୍ସ ପାଇଁ ଯେଉଁ ମାଟି ପ୍ରସ୍ତୁତ କରି ରଖିଥିବେ, ସେ ମାଟିକୁ ଏମିତି ଗୋଟିଏ ପଟ୍ରେ ଫୁଲ୍ କରି ଏବଂ ପଟ୍ରେ ଡ୍ରେନେଜ୍ ହୋଲ୍ କରି ଏମିତି ଡାଳର ପ୍ରୋପାଗେସନ୍ ପାଇଁ ଗୋଟିଏ ପଟ୍ ପ୍ରସ୍ତୁତ କରି ରଖିପାରିବେ। ତ ବର୍ତ୍ତମାନ ଆମେ ଦେଖିଲେ ଏ ଗଛ ପାଇଁ pot size, sunlight, watering, potting mix ଏବଂ ଏ ପ୍ଲାଣ୍ଟର ପ୍ରୋପାଗେସନ୍। ନେକ୍ସଟ ଦେଖିବା ଏ ଗଛ ପାଇଁ ଫର୍ଟିଲାଇଜର ବା ସାର। ଦେଖନ୍ତୁ, ଏ ଗଛଟି ବହୁତ ଛୋଟ ହୋଇକି ମଧ୍ୟ ଏଥିରେ ବହୁତ ସାରା ଫୁଲ ଫୁଟିଛି ଏବଂ ଏ ଗଛର ପ୍ରତିଟି ଡାଳରେ ଫୁଲ ଅଛି କିମ୍ବା କଢ଼ ଅଛି। ଦେଖନ୍ତୁ, ଏଇ ଡାଳର ପ୍ରତିଟି ନୋଡ଼ରେ, ନୋଡ଼ର ଦୁଇ ସାଇଡ଼ରେ କଢ଼ ମଧ୍ୟ ଅଛି। ତ ବହୁତ ସାରା ଫୁଲ ପାଇବା ପାଇଁ ଆମେ ଗଛରେ ଏମିତି କିଛି 20ରୁ 30 ଗ୍ରାମର ସୋରିଷ ପିଡ଼ିଆକୁ 1 ଲିଟର ପାଣିରେ ପକାଇ ତାକୁ 24 ଘଣ୍ଟା ପାଇଁ ଛାଡ଼ିଦେବା। 24 ଘଣ୍ଟା ପରେ ଗଛର ମୂଳର ମାଟି ଯେତେବେଳେ ଶୁଖି ଯାଇଥିବ, ସେତେବେଳେ ଏଇ ସାରକୁ ଗଛର ମୂଳରେ ଦେଇପାରିବା। ଏହି ମଷ୍ଟାର୍ଡ଼ କେକ୍ ପାଉଡ଼ର ବା ସୋରିଷ ପିଡ଼ିଆ ଆମ ଗଛରେ ଦେବା ଦ୍ୱାରା ଆମ ଗଛଟି ଭଲ ବଢ଼ିବା ପାଇଁ ଯେଉଁ ଏଲିମେଣ୍ଟ ସବୁ ଦରକାର, ଯେମିତିକି ନାଇଟ୍ରୋଜେନ୍, ଫସ୍ଫରସ୍ ଆଉ ପୋଟାସିୟମ୍, ସେସବୁ ଯୋଗାଇ ପାରେ ଏଇ ସୋରିଷ ପିଡ଼ିଆ। କିମ୍ବା ଏମିତି କଦଳୀ ଆଉ ପିଆଜର ଚୋପାକୁ 1 ଲିଟର ପାଣିରେ ପକାଇ ତାକୁ 3 ଦିନ ରଖିଦେବା। ତାପରେ ଯେତିକି ପାଣିରେ ସେ ଚୋପାକୁ ପକାଇଥିବା, ସେଥିରେ ଆଉ ସେତିକି ପାଣି ମିଶାଇବା ପରେ ଯେଉଁ ଲିକ୍ୱିଡ଼ ଆମେ ପାଇବା, ସେ ଲିକ୍ୱିଡ଼ରୁ ଯେତିକି ଆମ ଗଛ ପାଇଁ ଦରକାର, ମାନେ ପଟ୍ ଆଉ ପ୍ଲାଣ୍ଟର ସାଇଜକୁ ଦେଖି ଏ ଲିକ୍ୱିଡ଼ ସାରକୁ ଆମେ ଆମ ଗଛରେ ଦେବା। ମାନେ ଯଦି ଗଛଟି ଏମିତି ଗୋଟିଏ 10 ଇଞ୍ଚର ପଟ୍ ଲାଗିଥାଏ, ତ ସେଥିରେ ଆମେ 300ରୁ 500 ଏମ୍ଏଲ୍ର ଏ ଲିକ୍ୱିଡ଼କୁ ଦେଇପାରିବା। କଦଳୀ ଚୋପାରେ ପୋଟାସିୟମ୍ ଥାଏ ଏବଂ ପିଆଜ ଚୋପା ଗଛର କ୍ୟାଲସିୟମ୍, ଆଇରନ୍ ଏବଂ ମ୍ୟାଗ୍ନେସିୟମ୍ର ନିଡ଼୍କୁ ଫୁଲଫିଲ୍ କରିପାରେ। ତ ସେଥିପାଇଁ ଏସବୁ ଅର୍ଗାନିକ୍ ଫର୍ଟିଲାଇଜରକୁ ଆମ ମଧୁମାଳତୀ ଗଛରେ ଆମେ ଖରାଦିନେ ଏବଂ ବର୍ଷା ଦିନେ ମାସକୁ ଥରେ ଦେଇପାରିବା। ଆଉ ଆମେ ଯଦି ଚାହିଁବା, କେମିକାଲ ଫର୍ଟିଲାଇଜର ଭାବେ ଆମେ ଏ ଗଛରେ ଏନ୍ ପି କେ ଫର୍ଟିଲାଇଜରକୁ ଦେଇପାରିବା। ଏନ୍ ପି କେ ମାନେ ନାଇଟ୍ରୋଜେନ୍, ଫସ୍ଫରସ୍ ଆଉ ପୋଟାସିୟମ୍। ଆଉ ଏ ମଧୁମାଳତୀ ଗଛ ପାଇଁ ଯେହେତୁ ବେଶୀ ପରିମାଣରେ ନାଇଟ୍ରୋଜେନ୍ ଦରକାର ପଡ଼େ ନାହିଁ, ତ ସେଥିପାଇଁ ଆମେ ଏଥିରେ ଏନ୍ ପି କେ 5 10 10କୁ ଦେଇପାରିବା। ଆଉ ଏ ମଧୁମାଳତୀ ଗଛରେ ବେଶୀ କିଛି ରୋଗ ପୋକ ଲାଗେ ନାହିଁ। ଯଦି କିଛି ରୋଗ ପୋକ ଲାଗେ, ତେବେ ଆମେ ଏଥିରେ ନିମ୍ ଅଏଲ୍ର ସ୍ପ୍ରେ କରିପାରିବା। ଆଉ ବହୁତ ସାରା ଫୁଲ ପାଇବା ପାଇଁ ଏ ମଧୁମାଳତୀ ଗଛରେ ଆମେ ଫର୍ଟିଲାଇଜର ଦେବା ସହିତ ଫୁଲ ଫୁଟିବା ପୂର୍ବରୁ ଆର ପ୍ରତିଟି ଡାଳକୁ ଆମେ ପିଞ୍ଚିଂ କରିବା। ତ ଏ ଥିଲା ଆମର ମଧୁମାଳତୀ ଗଛ ବିଷୟରେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ, ହାପି ଗାର୍ଡେନିଂ।